ଆପଣ କହିଲେ କୋଇଲା ରୟାଲିଟି, କୋଇଲା ରୟାଲିଟି କଥା ଆପଣ ପ୍ରଧାନମନ୍ତ୍ରୀଙ୍କୁ ଟୀକା କଲେ। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଯଦି ମୋଦି ସରକାରର କୋଇଲା ମିନେରାଲ ରିଫର୍ମସର ସବୁଠୁ ବଡ଼ ଲାଭାର୍ଥୀ ଆପଣ, ଆମ ରାଜ୍ୟ ଓଡ଼ିଶା, ଗତ ବର୍ଷ ଆପଣ ଯେତେବେଳେ ବଜେଟ୍ ଉପସ୍ଥାପିତ କଲେ, ଆପଣଙ୍କର ଇକୋନୋମିକ୍ ସର୍ଭେରେ ଆପଣ ଉଲ୍ଲେଖ କଲେ ଯେ ଓଡ଼ିଶାର ଖଣି ରାଜସ୍ୱ 2014 ମୋଟ ଥିଲା 4000, ବାର୍ଷିକ ଥିଲା 4925 କୋଟି ଟଙ୍କା, ଯେଉଁଟା ଗତ ବର୍ଷ ବଢ଼ିକି ହେଇଥିଲା 50000 କୋଟି ଟଙ୍କା। 5000 କୋଟି ଟଙ୍କାରୁ ଆଜି ମୋଦିଜୀଙ୍କ କାରଣରୁ ଖଣି କାରଣ ମୂଳ କଥା ଥିଲା, ନିଲାମ ଆଗ ହେଉଥିଲା, ହେଉନଥିଲା, ଆଗ ହେଉଥିଲା ଟେକାରେ ଦେଇ ଦିଆଯାଉଥିଲା, ପୁଞ୍ଜିପତିମାନଙ୍କୁ ଓଡ଼ିଶା ସରକାର ଟେକାରେ ଦେଇ ଦେଉଥିଲା ଖଣି ଖଦାନଗୁଡ଼ିକୁ। ତା ନେଇକି ବହୁତ କେଳେଙ୍କାରୀ ଚାଲିଛି, ଯେଉଁଟା ମୁଁ ଉଠାଇବା ପାଇଁ ଚାହୁଁନି। ଏଇ ସମ୍ବଲପୁର ଜିଲ୍ଲାରେ ବି କେଳେଙ୍କାରୀର ତାର ଲମ୍ବିକ ଅଛି, ଏଇ ସମ୍ବଲପୁର ଜିଲ୍ଲାରେ ବି ଅନୁମତି ଦେଇ ଦିଆଯାଇଥିଲା ନିୟମ ବାହାରେ। ମୋଦି ସରକାର ଆସିଲା ପରେ କହିଲେ ଯଦି ବାଲିଘାଟ ନିଲାମ ହେଇକି ରାଜସ୍ୱ ଆଦାୟ ହେବ ତାହେଲେ ଅମୂଲ୍ୟ ସମ୍ପଦ ଖଣି ଖଦାନ କାହିଁକି ନିଲାମ ହେବନି, ସେ ନିଲାମ ପଇସା ଦିଲ୍ଲୀ ଗଲାନି, ନିଲାମ ପଇସା ଓଡ଼ିଶାରେ ରହିଲା। ଆପଣ 50000 କୋଟି ଟଙ୍କା ପାଉଛନ୍ତି ରାଜସ୍ୱ, ଆପଣ କହୁଛନ୍ତି ରୟାଲିଟି ବଢ଼େଇଲେନି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଳ୍ପନା ହିଁ ନଥିଲା, ନରେନ୍ଦ୍ର ମୋଦି ଆସି କହିଲେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କର। ଆଜି ଓଡ଼ିଶାରେ ବିଗତ ବର୍ଷଗୁଡ଼ିକରେ ମିନେରାଲ ଫଣ୍ଡ ନାଁରେ ଓଡ଼ିଶାକୁ ଆସିଛି 25426 କୋଟି ଟଙ୍କା। ଆପଣ କୋଇଲା ରୟାଲିଟି ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି, ଆପଣଙ୍କ ଅପାରଗତାକୁ ଆପଣ ଲୁଚାଇବା ପାଇଁ ଚାହୁଁଛନ୍ତି, ଆପଣ ଗୁଜରାଟର ତଥ୍ୟ ଦେଉଛନ୍ତି। ଅନେକ ଷ୍ଟାଟିଷ୍ଟିକ୍ସରେ ଗୁଜରାଟ ଆଜି ସର୍ବଭାରତୀୟ ସ୍ତରରେ 1 ନମ୍ବର ହୋଇଛି, ଅନେକ ରାଜ୍ୟ ବି ହୋଇଛନ୍ତି, ଆପଣ କେଉଁ ପଟେ ହୋଇଛନ୍ତି? ହିଞ୍ଜିଲିରୁ କେତେଜଣ ଲୋକ ଗୁଜରାଟ ଯାଇ କାମ କରୁଛନ୍ତି, ଗଞ୍ଜାମ ଜିଲ୍ଲାରୁ କେତେଜଣ ଲୋକ କାମ କରୁଛନ୍ତି, ଓଡ଼ିଶାରୁ ଏକ ତୃତୀୟାଂଶ ଲୋକ ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଦିଲ୍ଲୀ ଏଭଳିଆ ରାଜ୍ୟକୁ ଯାଇ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ଆପଣ 25 ବର୍ଷ ଶାସନ ରହିଲା ପରେ ଆପଣ ଦାୟିତ୍ୱ ନେବେନି, ଆପଣଙ୍କୁ କହିଲେ ଦାଦନ କାହିଁକି ହେଉଛି କହିଲେ ଆପଣଙ୍କୁ କଷ୍ଟ ହେବା ସ୍ୱାଭାବିକ, କିନ୍ତୁ ଆପଣଙ୍କ ଅପାରଗତାକୁ ତ ଦେଖେଇବା ପାଇଁ ପଡ଼ିବ ନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।